ଗଙ୍ଗା ନଦୀ କୂଳରେ ଜଣେ ଋଷି ବାସ କରୁଥିଲେ। ସେ କେବଳ ପଣ୍ଡିତ ନୁହନ୍ତି, ବରଂ ଯାଦୁ ଶକ୍ତି ମଧ୍ୟ ଜାଣିଥିଲେ। ଦିନେ ସେ ଧ୍ୟାନରେ ବସିଥିଲେ, ଯେତେବେଳେ ଏକ ମୂଷା ଉପରୁ ପକ୍ଷରୁ ଖସି ପଡ଼ି ତାଙ୍କ ହାତରେ ପଡ଼ିଗଲା। ତାଙ୍କର ଏକ ଛୋଟ ଲାଞ୍ଜ ଏବଂ କଳା ଆଖି ଥିଲା। ସେ ତାଙ୍କୁ ବହୁତ ପସନ୍ଦ କରିଲେ, କିନ୍ତୁ ଘରକୁ ନେବା ପୂର୍ବରୁ ସେ ତାଙ୍କୁ ଯାଦୁ କରି ମନ୍ତ୍ର ବ୍ୟବହାର କରି ଏକ ଝିଅରେ ପରିଣତ କରିଥିଲେ। ସେ ଝିଅକୁ ଘରକୁ ନେଇ ତାଙ୍କ ପତ୍ନୀଙ୍କୁ କହିଲା, ତୁମେ ସବୁବେଳେ ପିଲା ଚାହୁଁ ଥିଲ, ତେଣୁ ଆଜିଠାରୁ ଏହା ଆମର ଝିଅ। ତାଙ୍କୁ ସମ୍ପୂର୍ଣ୍ଣ ଯତ୍ନ ଏବଂ ସ୍ନେହରେ ବଢ଼ାନ୍ତୁ। ଏ ଝିଅକୁ ଦେଖିବା ପରେ ଋଷିର ସ୍ତ୍ରୀ ମଧ୍ୟ ଖୁସି ହେଲେ। ସେ ତାଙ୍କୁ ରାଜକୁମାରୀ ପରି ବଢ଼ାଇବାକୁ ଲାଗିଲେ। ବର୍ଷ ଗଲା, ଛୋଟ ଝିଅଟି ଏକ ସୁନ୍ଦର ଯୁବତୀରେ ପରିଣତ ହେଲା। ଯେତେବେଳେ ସେ 18 ବର୍ଷ ହୋଇଗଲେ, ଋଷି ଏବଂ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ବର ଖୋଜିବାକୁ ଲାଗିଲେ। ଝିଅ କହିଲା, ମୋ ବଡ଼ ଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବିବାହ କରିବି, ମୋ ଅନୁଯାୟୀ ସମସ୍ତେ ଉପଯୁକ୍ତ ହେବେ। ପତ୍ନୀ ମଧ୍ୟ ରାଜି ହୋଇ ସୂର୍ଯ୍ୟଙ୍କୁ ତାଙ୍କୁ ବିବାହ କରିବାକୁ କହିଥିଲେ। ସେ କହିଲା, ବାପା, ଏହା ବହୁତ ଗରମ ଅଟେ, ମୁଁ ଆହୁରି ଭଲ ଥିବା ବ୍ୟକ୍ତିଙ୍କୁ ବିବାହ କରିବି। ଋଷି ନିରାଶ ହେଲେ। ସେ ସୂର୍ଯ୍ୟଙ୍କୁ ବର ପରାମର୍ଶ ଦେବାକୁ କହିଥିଲେ। ସୂର୍ଯ୍ୟ କହିଛନ୍ତି, ମେଘ ଦେବତା ଠାରୁ କିଏ ମହାନ ହେବ? ମୋର କିରଣକୁ ମଧ୍ୟ ବନ୍ଦ କରିବାର ଶକ୍ତି ଅଛି। ଝିଅ ମେଘକୁ ଡାକି ତାଙ୍କୁ ବିବାହ କରିବାକୁ କହିଲା, କିନ୍ତୁ ଏଥର ପୁନର୍ବାର ମନା କରି କହିଲା, ସେ ଏତେ ଅସୁନ୍ଦର, ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ଝିଅ ମେଘ ଦେବତାଙ୍କୁ ଭଲ ବରର ପରାମର୍ଶ ଦେବାକୁ କହିଲା। ସେ କହିଥିଲେ, ପବନ ଭଗବାନ ଭଲ ହେବେ, କିନ୍ତୁ ସେ ମୋତେ ମଧ୍ୟ ଉଡ଼ାଇ ଦେବେ। ଏ ଝିଅ ପୁଣି ମନା କରି କହିଲା, ମୁଁ ତାଙ୍କୁ ବିବାହ କରିବି ନାହିଁ। ଏମାନେ କୌଣସି ସ୍ଥାନରେ ରୁହନ୍ତି ନାହିଁ। ସେମାନେ ସର୍ବଦା ଏଠାରେ ଏବଂ ସେଠାରେ ଦୌଡ଼ିବାକୁ ଲାଗନ୍ତି। ପବନ ଭଗବାନ କହିଛନ୍ତି, ପର୍ବତ ଦେବତା ଶକ୍ତିଶାଳୀ ଏବଂ ଉଚ୍ଚ, ସେ ମଧ୍ୟ ମୋର ରାସ୍ତା ଅବରୋଧ କରନ୍ତି। ଏ ଝିଅ ପୁନର୍ବାର ମନା କରି କହିଲା, ସେ ବହୁତ ଲମ୍ବା, କଠିନ ଏବଂ କଠୋର, ମୁଁ ତାଙ୍କୁ ବିବାହ କରିପାରିବି ନାହିଁ। ମୁଁ ତାଙ୍କଠାରୁ ଭଲ କେହି ଚାହେଁ। ପର୍ବତ ଦେବତା ମୂଷାଙ୍କ ନାମ ପରାମର୍ଶ ଦେଇଥିଲେ। ସେ କହିଛନ୍ତି, ମୁଁ ବହୁତ କଠିନ, ଶକ୍ତିଶାଳୀ ଏବଂ ଲମ୍ବା, କିନ୍ତୁ ମୂଷାମାନେ ମଧ୍ୟ ମୋ ଭିତରେ ସହଜରେ ଗାତ ସୃଷ୍ଟି କରିପାରିବେ। ଏ ଝିଅ ମୂଷାକୁ ଡାକିଲା। ତାଙ୍କୁ ଦେଖି ତାଙ୍କ ଆନନ୍ଦରେ ଡେଇଲା, ହଁ ବାପା, ଏହି ବ୍ୟକ୍ତି ଯାହାଙ୍କ ସହ ମୁଁ ବିବାହ କରିବାକୁ ଚାହୁଁଥିଲି।